ସବୁଦିନ ତୀର ସ୍ୱସ୍ଥ ହିସାବରେ ଯେପରିଆ ଦୀର୍ଘସ୍ଥାୟୀ ଓ ଦୀର୍ଘ ଜୀବନ ଭାବରେ ପରିଚାଳନା ହେବ ସେଇମାନଙ୍କୁ ଏଇ ମର୍ମରେ ମୁଁ ଆଶୀର୍ବାଦ କରୁଛି ଦୀର୍ଘାୟୁ କାମନା କରୁଛି। ଜୟ ଜଗନ୍ନାଥ। ଲେମ୍ବୁ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଯିଏକି ସବୁବେଳେ ଆପଣମାନେ ସମସ୍ତେ ଦେଖିଥିବେ ସବୁ ସାରଙ୍କର ହସ ହସ ମନେ ପକା ସେଇ 1992-93 କଥା ସାର୍ ସବୁବେଳେ ସମସ୍ତଙ୍କ ସାଙ୍ଗରେ ବିଲକୁଲ ଅତି ସହଜରେ ମିଶି ଯାଆନ୍ତି। ସେ ଆଉ କେହି ନୁହନ୍ତି ଆମର ପ୍ରିୟ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରେ ସେ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ। ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘେ ପଗିରି ଚତୁପା ତମଃ ବନ୍ଦେ ପରମାନନ୍ଦ ମାଧବ। ଆଜିର 1995 ମାଟ୍ରିକ ବ୍ୟାଚର ବନ୍ଧୁମଣ୍ଡଳ ଉତ୍ସବରେ ମଞ୍ଚାସୀନ ମୋର ପ୍ରିୟ ଶିକ୍ଷକ ବନ୍ଧୁ ଚାନୁ ସାର୍ ଏବଂ ଆଦରର ପିଲାମାନେ ଗୋଟେ କଥା କହୁ ଶୁଣନ୍ତୁ। ଗୋଟେ ଚିତ୍ରକର ଥିଲା ଚିତ୍ରକର କାମ ହଉଛି କାନଭାସ ଧରି ଚିତ୍ର ଆଙ୍କିବା। ତାର ଗୋଟେ ଅଜବ ଖ୍ୟାଲ ହେଲା ମୁଁ ଗୋଟେ ଭଲ ସୁନ୍ଦର ଗୁଲଗୁଲିଆ ପିଲାର ଚିତ୍ର ଆଙ୍କିବି। ପୁଣି କାନଭାସ ଧରି ବୁଲି ଦେଖିଲା ଗୋଟେ ଆପଲ ଗଛ ମୂଳେ ଗୋଟେ ସୁନ୍ଦର ଗୁଲଗୁଲିଆ ଛୁଆଟି ଆପଲ ଖାଉଛି। ତା ଚିତ୍ର ଆଙ୍କିଦେଲା ଆସିଲା। ଏମିତି ଦୀର୍ଘ 30-25 ବର୍ଷ ବିତିଗଲା। ପୁଣି ତା ମନରେ ଗୋଟେ ଅଜବ ଖ୍ୟାଲ ହେଲା ମୁଁ ଗୋଟେ କଦାକାର ପିଲାର ଚିତ୍ର ଆଙ୍କିବି। ବୁଲି ପାଇଲା ପିଲାଟି ଜେଲର ବାରଣ୍ଡାରେ ଏପଟ ସେପଟ ହଉଥିଲା। ଚିତ୍ର ଆଙ୍କିଲା ଆଙ୍କିକିରି ଆସିଲା। ସେ ପିଲା କହିଲା ଅଙ୍କଲ ଏଇ 25 ବର୍ଷ ତଳେ 30 ବର୍ଷ ତଳେ ତମେ ନା ମୋର ଚିତ୍ର ଆଙ୍କିଥିଲା ଆପଣ ଗଛ ମୂଳେ। ଚମକି ପଡିଲା ଚିତ୍ରକର ଜଣକ। ପୁଣି ଫୋପାଡ଼ି ଦେଲା ନା କଣ ହେଇଛି ସମୟର ଚାପ ଆଜି କଣ କରିଛି ଗୋଟେ ସୁନ୍ଦର ଗୁଲଗୁଲିଆ ପିଲାକୁ ଆଜି ବିକୃତ କରିଦେଇଛି ସଥଚମା କରିଦେଇଛି। ପିଲାଟି ସିନା ଚିତ୍ରକର ସିନା ଚିହ୍ନି ପାରିଲାନି ପିଲାଟିକୁ କି ପିଲା ଠିକ ଭାବରେ ଚାଲିଲା। ସେମିତି ଆଜି ମନେ ପଡୁଛି ଦୀର୍ଘ 31 ବର୍ଷ ତଳ କଥା। ସମସ୍ତେ ସୁନ୍ଦର ଗୁଲଗୁଲିଆ ଥିଲେ। ଏବେ ସମସ୍ତେ ବୁଢା ହେଇଗଲାଣି କାଚୁଟି ପାଚିଗଲାଣି ମୋର ଚମ ଧୁଳୁଧୁଳୁ ହେଇଗଲାଣି। ଆମେ କାହାକୁ ଚିହ୍ନି ପାରୁନୁ। ଆମେ ଶିକ୍ଷକ ଯେତେବେଳେ ଆମକୁ ସ୍କୁଲରେ ସମସ୍ତେ ପ୍ରଣାମ କଲେ ଜଣ ହାତ ଗଣତି ପିଲା ଯେ ପାଖରେ ଅଛନ୍ତି ଗାଁରେ ତାଙ୍କ ଭିତରେ ମୁଁ କାହାକୁ ଚିହ୍ନି ପାରିଲୁ ନାହିଁ। ଏଇ ସମୟର ଚାପ। ସମୟ ଆସିବ ପୁଣି ଆମେମାନେ ଏ ଧାରା ଚାଲିଯିବା କିନ୍ତୁ ମନେ ରହିବ ବନ୍ଧୁତ୍ୱ। ଏ ଯୋଉ ବନ୍ଧୁତ୍ୱର ମିଳନ ଆଠାରୁ ସୁଖ ଆଠାରୁ ଆନନ୍ଦ କୋଉଠି ନାହିଁ। ପିଲାମାନେ ସାରମାନେ ଅଛନ୍ତି ଅନେକ କଥା କହିବେ। ମୁଁ କହିଲି ଏତିକି କହୁଛି ତୁମମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ତୁମମାନଙ୍କ ଅବସ୍ଥା ଜୀବନ ସୁଖମୟ ହେଉ ଆଉ ତୁମମାନେ ଏମିତି ତୁମ ଗୁରୁମାନଙ୍କୁ ଟିକେ ମଝିରେ ମନେ ପକାଉଥାଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। पट्टस्य पत्रस्य पुटे शरण मंचासीन मोर पूज्य सम्मानित व्यक्तित्व समस्त मन में आनंदर उत्साह कारण बंधुत्व एवं जस ये जोड़ा इंग्लीश एक महान शब्द ही पारे किंतु जस जे भल काम करे तार जस किंतु बंधुत्व गोटे जिनस या समस्त पाखे परिलिखित कथार अच्छी फेम इज ए फ्रूट बट फ्रेंडशिप इज बेटर देन फेम तेणु
1955 ମସିହାର ଯେଉଁ ଛାତ୍ରଛାତ୍ରୀ ମାନେ ଆନନ୍ଦ ଉତ୍ସାହର ସହିତ ଏ ଯେଉଁ କାର୍ଯ୍ୟକ୍ରମ ମନୋରମ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି ବା ପାଳନ କରୁଛନ୍ତି ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ପ୍ରେରଣା ଉତ୍ସ କାରଣ ଶିକ୍ଷକ ମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ଭକ୍ତର जो पराकाष्ठ से देखते आम निश्चित भाव में गर्व एवं गौरव एवं समय नहीं बेस समय पदे कथा कहि amidst the tens of thousands of names the queens that crowned the Columbus of history the names the 95 bats is shining and shining almost Ananda star joy अति साधा साधा जीवन यापन समस्त मन रखिथे सार सब से जो दुख आज निश्चित भाव में आमर एक सठिक कार्य आसी शरद सार सहित समस्त अन्य गुरुजी गुरुजी मान अनेक अनेक धन्यवाद जनाऊँ समस्त छात्र आज आम एत बड़ हो पारिछे बाबा विद्याधर उच्च विद्यालय सम्मानस्पद चानू भाई एवं मोर सम्मानस्पद प्रभाकर भाई एवं मंचासीन समस्त मोर सहकर्मी एवं श्रद्धेय 1995 मसीहार छात्र छात्री एवं अन्य उपस्थित अतिथि आज दिवसटी जो पालन हो बंधु मिलन उत्सव बंधु मिलन गोटे श्लोक अच्छी उत्सवे व्यसने चैव दुर्भिक्षे राष्ट्र विप्लवे राजद्वारे श्मशाने जहतिष्ठति सबान्ध राजद्वार हो श्मशान मशाणी हो जिते उत्सव विलास व्यसन समय हो सबु समय जो लोक उपस्थित रुए सी प्रकृति में बंधु किंतु ये अतीतर विगत आज 30 वर्ष तलर जो छात्र छात्री मैंने विद्यायतन कर बाबा विद्याधर उच्च विद्यालय से आज स्मृति जागृत होती पूज्य पूजार गोटे विधान सृष्टि कर गोटे बड़ महत्वपूर्ण कथा जे समय आसो एमती अनेक जिनस मन भितर उंकी मार अतीतर विगत स्मृति से विगत स्मृति आज से जागृत होती जागृत हवा फल से आज पूज्य पूजार सम्मान प्रदर्शन करशेष धन्यवाद 95 पर्यंत सार को आम देखीचे सार जीवन यापन अति सूक्ष्म सरल अति आनंदर सब कथा सब क्लास समय आमको दे था जो मन अच्छे आम आजबेस्ट घर था 3टा पार्टी समय था अन्य पार्टी करते सार दूर करते कहीं पार्टी कर मन पर से कथा सब आज सब स्मरणीय रही सबुदिन सार रही धन्यवाद जगन्नाथ आज सभा जे अनुष्ठान को प्रथम जे निर्माण कला राहण पड़िया से महत व्यक्ति साधु जनक नहांती दुर्जपुत्र अच्छा नमस्कार करुच्ची अनुष्ठान को जे निर्माण भीष्म महाभारत में गोटे भीष्म थे कि दीटा भीष्म गोटे भीष्म सरस्वती तले बस भीष्म आसन उपर बस प्रणाम एवं मो सहित कार्य करमर जे प्रधान शिक्षक थे रवि सार प्रणाम एवं मोर सहकर्मी जो थे श्रद्धेय पिला माने तुमको आशीर्वाद ता सहित तुम पिला मानू आशीर्वाद करुच्ची से भल मनीष हूँ भल पाठ पढ़ु एवं भल मनीष ही समाज ना रखु प्रथम तुम मान मोर आशीर्वाद तुम पिला मोर आशीर्वाद जो मैं आसू गोटे श्लोक बोलिले गुरु ब्रह्मा गुरु विष्णु तार गोटे छोटिया गपटा मन पड़ी
ଗୋଟେ ଜମିଦାରର ଗୋଟିଏ ମାତ୍ର ଅଲିଅଳି ଝିଅ ଥିଲା ଏବଂ ସେ ପିଲାଟି ସବୁବେଳେ ଟିକେ ଆଧ୍ୟାତ୍ମିକ ମାର୍ଗରେ ଯେତେବେଳେ ଦେଖିବ ତା ବାପା ଦେଖିଲେ ସେ ଆଖି ବୁଜିକିରି ବସିଥିବ ଏବଂ ତାଙ୍କ ଘର ପାଖରୁ ଅଳ୍ପ ଦୂରରେ ଗୋଟିଏ ମନ୍ଦିର ଅଛି ସେ ମନ୍ଦିରରେ ସବୁବେଳେ ସେ ଯାଇକରି ଆଖି ବୁଜିକିରି ବସେ ବାପା ଦେଖିଲେ ଗୋଟି ବୋଲି ଝିଅ ଏଇ ଅବସ୍ଥା ଭିତରେ ସେ ଏଇ ସବୁବେଳେ ଆଖି ବୁଜିକିରି ଧ୍ୟାନ କରୁଛି ତାକୁ ଯେତେ ବାରଣ କଲେ ମଧ୍ୟ ସେ ଶୁଣେ ନାହିଁ ଦିନେ କ'ଣ କରିଛି ଗହଣା ପିନ୍ଧିଛି ଯାଇକରି ବସିଛି ମନ୍ଦିର ବେଢ଼ାରେ ଆଖି ବୁଜିକିରି ବସିଛି ସେ ବାଟରେ ଚୋର ଯାଉଥିଲା ଚୋର ଦେଖିଲା କେତେଗୁଡ଼ାଏ ଗହଣା ତା ଆପଣ ଚାଲନ୍ତୁ ନାରଦ କଥାରେ ଆସିଲେ ତା ପାଖରେ ଆସି ପହଞ୍ଚିଗଲେ ଆବିର୍ଭାବ ହେଲେ ନାରଦ ଏବଂ ଭଗବାନ ନିଜେ ପହଞ୍ଚିଗଲେ ନାରଦ କହିଲେ ମାରେ ତୋ ଆଖି ଖୋଲ ତୋ ପାଖରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ସେ ଦେଖିଲା ସତୁ ସତ ଭଗବାନ ଛିଡ଼ା ହେଇଛନ୍ତି ନାରଦ ଛିଡ଼ା ହେଇଛନ୍ତି ଏବଂ ଗୁରୁଦେବ ଛିଡ଼ା ହେଇଛନ୍ତି ସେ ପ୍ରଥମେ କ'ଣ କଲା ନା ଗୁରୁଦେବଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ ହେଲା ନାରଦ ପଚାରିଲେ ଝିଅ ମୁଁ ତ ଭଗବାନ ଯାହା ଖୋଜିଥିଲୁ ସିଏ ଆସି ତୋ ପାଖରେ ଆସି ପହଞ୍ଚିଗଲା କିନ୍ତୁ ତୁ ତ ନା ମହାଶୟ ଯେ ଆଙ୍କରି ଦ୍ୱାରା ହିଁ ଆଙ୍କ ଯୋଗୁଁ ହିଁ ମୁଁ ଆପଣମାନଙ୍କୁ ପାଇଛି ତେଣୁ ପ୍ରଥମେ ସିଏ ମୋର ପୂଜନୀୟ ନା ଗୁରୁ ବ୍ରହ୍ମାଙ୍କୁ ବିଷ୍ଣୁ ଗୁରୁଦେବ ସମସ୍ତେ ଜାଣିଥିଲୁ ଆମେ 1995 ମେଟ୍ରିକରେ ସମସ୍ତେ ସାର୍ଙ୍କୁ ହ୍ୱାଇଟ୍ ମ୍ୟାନ୍ ଲେଖିଥାଉ ସାର୍ ସବୁବେଳେ ବିଲକୁଲ ଧଳା ପୋଷାକ ପରିଧାନ କରିଥାନ୍ତି ଏବଂ ମାର୍କ କରିଥିବା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ସବୁ ରଖିଥାନ୍ତି ମୋର ମନେ ପଡୁଛି ଏଇ 2-3 ବର୍ଷ ତଳେ କଥା ଗୋଟେ ମୋ ସ୍କୁଲରେ ପ୍ରୋଗ୍ରାମ ହେଇଥିଲା ସ୍କୁଲ ପରିସର ବିଲକୁଲ ଅଳିଆ ଆବର୍ଜନା ହେଇଥିଲା ମତେ ନାଇଁ ଯିବା ପରିଷ୍କାର ପରିଚ୍ଛନ୍ନ କରିବା ସାର୍ ସେ ଡ୍ରେସ୍ ସାର୍ଟ ଖୋଲି ଖାଲି ମଞ୍ଜିରେ ଯାଇ ମନେ ଅଛି ସାର୍ ସେ ସ୍କୁଲ ଖାତା ସବୁ ପରିଷ୍କାର କରି ଜୟ ପ୍ରଭୁ ନୀଳାଧୀଶ ଯେଉଁଠି ମାଟି କଥା କହେ ପବନ ସଙ୍ଗୀତ ଗାଏ ଜଳ ପ୍ରାଣସ୍ପନ୍ଦିତ କରେ ମାନବକୁ ସେଇ ମାଟି ହେଉଛି ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ତାର 1995 ବ୍ୟାଚର କର୍ଦ୍ଦମ ଗୁଡ଼ିକ କାଦୁଅ ଗୁଡ଼ିକ ଆଜି ସମାଜରେ କଥା କୁହା କଣ୍ଢେଇ ହେଇ ନିଜର ବିଗତ ଦିନର ସ୍ମୃତି ଚାଳନା ଓ ନିଜ ଭିତରେ ଭଲ ପାଇବା ପ୍ରେମ ପ୍ରୀତି ସମ୍ପ୍ରୀତିକୁ ଯେଉଁ ସମାଜ ସୂଚିତ ବନ୍ଧୁ ମିଳନ ତାହା ହେଉଛି ଏକ ଅନନ୍ୟ ପ୍ରସଙ୍ଗ ଏହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ମୋର ହୃଦୟର ନିବୃତ କୋଣରୁ ସୁଭାଷିତ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ପତ୍ନୀ ପୌତ୍ର ପୁତ୍ରୀ ବାପା ମା ସମସ୍ତଙ୍କର ସର୍ବମଙ୍ଗଳ ବିଧାନ ପାଇଁ ସେଇ ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମଙ୍କ ନିକଟରେ କୋଟି ପ୍ରଣାମ ଜଣାଉଛି ତା ସଙ୍ଗେ ସେ ଛାଡ଼ି ନାହାନ୍ତି ସେଇ ବୈଦିକ ଯୁଗର ଘଟଣାକୁ ମାତୃଦେବ ଭବ ପିତୃଦେବ ଭବ ଅତିଥି ଦେବ ଭବ ଆଚାର୍ଯ୍ୟ ଦେବ ଭବ ଗୁରୁଦେବ ଭବ ଏ ଦୁଇଟା ନିଆକୁ ନେଇଛନ୍ତି ଅତିଥିକି ଡାକିଛନ୍ତି ଜଟ ସାହୁ ଜଟ ସେନାପତି ପରମାନନ୍ଦ ଇତ୍ୟାଦିକୁ ଏବଂ ଆଚାର୍ଯ୍ୟମାନଙ୍କୁ ଗୋଟେ ପ୍ରାଣ ଭଳି ଭଲ ପାଇଁ ସେମାନଙ୍କର ପଦାର ବିନ୍ଦରେ ଟିକେ ଆଖିର ଲୋତକ ଢାଳିଲା ଭଳି ଜଳ ତୁଳସୀ ପକାଇଛନ୍ତି ଚନ୍ଦନ ଦେଇଛନ୍ତି ସେଇଟା ହେଉଛି ତାଙ୍କ ପାଇଁ ଏକ ମହାନ ମହତ୍ତର କଥା ପୁନର୍ବାର ସେମାନଙ୍କୁ ମୋର ଶୁଭାଶିଷ ଆଶୀର୍ବାଦ ଜଣାଉଛି ମଞ୍ଚରେ ବସିଥିବା ଯେ ଯାହାଙ୍କ ପାଇଁ ଯାହାଙ୍କ ଦ୍ୱାରା ଯାହାଙ୍କ ନିମିତ୍ତ ଏ ଆଶର ସେ ଆଜି ସ୍ୱର୍ଗାରୋହଣ କରିଛନ୍ତି ବାବା ବିଦ୍ୟାଧର ତାଙ୍କର ଅମରାତ୍ମା ନିକଟରେ ମୋର ଶ୍ରଦ୍ଧାଞ୍ଜଳି ପୁଷ୍ପାଞ୍ଜଳି ବିନୟାଞ୍ଜଳି ଏବଂ ପ୍ରଣତ ଜଣାଉଛି ସେ ପୁଣି ଥରେ ଜନ୍ମ ହୋଇ ଏ ମାଟିକୁ ପୁଣି ମହାନ କରି ଉଠନ୍ତୁ ତାଙ୍କର ପାର୍ଶ୍ୱ ଦେବତା ଭଳି କାମ କରୁଥିବା ପ୍ରଭାକର ସ୍ୱାଇଁ ଚାରୁ ସ୍ୱାଇଁ ଏବଂ ଅନ୍ୟମାନେ ସେମାନଙ୍କୁ ମୋର କୋଟି ପ୍ରଣାମ ତତ୍ସଙ୍ଗେ ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମୋର ବଡ଼ ଭାଇ ଦେବତୁଲ୍ୟ ରବୀନ୍ଦ୍ର କୁମାର ବିଶ୍ୱାଳ ମହୋଦୟ ଏବଂ ବିପିନ ଭାଇ ସପ୍ତାହୀ ରାଜୁ ରମେଶ ସମସ୍ତଙ୍କ ନାଁ ନେଇପାରୁନି ସମସ୍ତଙ୍କୁ ମୋର ଏ ଶୀତୁଆ ଅପରାଧର ଆବେଗ ଭରା ଶୁଭେଚ୍ଛା ଓ ଶୁଭକାମନା ପିଲାମାନେ ତ ଏତିକି ଛାଡ଼ି ନାହାନ୍ତି ଯେତେବେଳେ ବସନ୍ତ ଡାକ ଦେଲାଣି କୁହୁ କୁହୁ ରାବା ଆସିବ ବଉଳ ଫୁଲର ବାସ୍ନା ମହକି ଉଠିଲାଣି ସେତେବେଳେ 95 ମସିହାର ସମସ୍ତ ଛାତ୍ରଛାତ୍ରୀ ତାକୁ ସ୍ୱାଗତ କରିବା ପାଇଁ ତାକୁ ସମ୍ଭାଷଣ କରିବା ପାଇଁ ଆରମ୍ଭ କରିଛନ୍ତି ଏ ଆସନ ତେଣୁ
ସେମାନଙ୍କର ସବୁବେଳେ ମୋର ଆଶୀର୍ବାଦ ରହୁ। ଛୋଟିଆ କଥା ଟିକେ କହିବି ଯେ ଆମ ଜୀବନକୁ ସାର୍ଥକ କରିଛନ୍ତି ଆକ୍ଚୁଆଲି এই 1995 ବର୍ଷ କହନ୍ତୁ ସମସ୍ତ ଛାତ୍ରଛାତ୍ରୀ ଆମର ଯେଉଁ ଶିକ୍ଷକତା ରିଟାୟାରମେଣ୍ଟ ପରେ ଯେଉଁ ଅବସ୍ଥା ଆମର ଦୈନ୍ୟ ଅବସ୍ଥା ଦୁଃଖ ଅବସ୍ଥାରେ ଆମେ ଯେଉଁ ପେଶି ଯାଉଛି ଏହା ଆମ ପାଇଁ ମେଡିସିନ ଡାଇବେଟିସ୍ କୁହନ୍ତୁ ବିଭିନ୍ନ ରୋଗରେ କୁହନ୍ତୁ ଆମେ କିଛି ଦିନ ଲାଘବ ପାଇଗଲୁ। ଶତକଡ଼ା ଅପେକ୍ଷା ସମୟ ନେବି ଯେ ସାର୍ ତାଙ୍କ କଥା କଣ ବା କହିବି ଏ ମନେ ଅଛି ଏବେ ଏଇ 4-5 ଦିନ ତଳେ ଯାଇଥିଲୁ ସାରଙ୍କର ପାଖରେ ଇନଭାଇଟେସନ କାର୍ଡ ଦେବା ପାଇଁ ଟିକେ ଲେଟ୍ ନାଇଟ୍ରେ ପହଞ୍ଚୁ ସାର୍ ଯାହା ହେଲେ ଖାଇକି ଯିବୁ ଆମ ନାଇଁ ସାର୍ ଖାଇକି ଯିବୁନୁ ଆଉ ରମେଶ ସାରଙ୍କର ଖାଇକି ଆସୁ ନା ସାରଙ୍କର ମିସେସ୍ ଆମକୁ ବାଦାମ ଭଜା ରଖିଥିଲେ କହିଲେ ନାଇଁ ଯା ନମ୍ବାଲ ପାଦରେ ଆସି କ୍ଲାସ ରୁମରେ ପହଞ୍ଚନ୍ତି କହନ୍ତି ରେ ବାଳକ ଶବ୍ଦ ତୋର ହେଇଛି ନାଇଁ ତ ବାପା ତ କାହିଁ ପାଠ ପଢା ପଢଉଛନ୍ତି କିଛି ନାହିଁ ସେ ଆଉ କେହି ନୁହନ୍ତି ଆମ ସମସ୍ତଙ୍କ ପ୍ରିୟ ପଣ୍ଡିତ ସାର୍ ମହୋଦୟ